ଆପଣମାନେ ଜାଣିଛନ୍ତି ଯେତେବେଳେ ମାଧବୀ ଚିକି ଆଉ ରାମକୁ କିଚେନ ରୁମରେ କ୍ଲୋଜ୍ ଦେଖିବେ ସେ ପୁରା ରାଗିକି ନିଆଁ ହୋଇଯାଇଥିବେ। ତାପରେ ମାଧବୀ କ'ଣ କରିବେ ନା ଗୋଟେ ପ୍ଲାନ୍ କରିବେ ଆଉ ରାମଙ୍କର କଫିରେ କ'ଣ ଗୋଟେ ମିଶାଇ ଦେବେ। ଆଉ ଯେତେବେଳେ ରାମ ସେ କଫିକୁ ପିଇବେ ସେତେବେଳେ ତାଙ୍କ ତଣ୍ଟି ଆଉ ମୁଣ୍ଡ କ'ଣ ହେଇଯିବ ଆଉ ରାମ ଚିତ୍କାର ପଡ଼ି ସେଠି ତଳେ ପଡ଼ିଯିବେ। ଆଉ ତାପରେ ରାମଙ୍କର ଚିତ୍କାର ଶୁଣି ଚିକି ଆଉ ସୁଗନ୍ଧା ସେଠିରେ ଆସିବେ। ଆଉ ସୁଗନ୍ଧା ରାମଙ୍କ ପାଖକୁ ଯିବେ। ଆଉ ଯେତେବେଳେ ଚିକି ରାମଙ୍କ ପାଖକୁ ଯିବାକୁ ବାହାରିଥିବେ ଠିକ୍ ସେତିକିବେଳେ ମାଧବୀ ଚିକିଙ୍କ ହାତକୁ ଧରି ପକାଇବେ ଆଉ ତାକୁ ଯିବାକୁ ଦେବେନି। ତାପରେ ଚିକି ଚିତ୍କାର କରି କହିବେ, ଆରେ ଛାଡ଼, ମୋ ହାତକୁ ଛାଡ଼, ମୁଁ ରାମଙ୍କ ପାଖକୁ ଯିବି। କିନ୍ତୁ ମାଧବୀ ଚିକିଙ୍କ ହାତକୁ ଜମା ଛାଡ଼ିବେ। ସେହି ସମୟରେ ମାଧବୀଙ୍କ ସହ ରତନ ଆଉ ରୋହି ମଧ୍ୟ ସେଠି ଥିଲେ। ଆଉ ଏଥିରୁ ଜଣାପଡ଼ୁଛି ଯେ ମାଧବୀଙ୍କ ପ୍ଲାନରେ ରୋହି ଏବଂ ରତନ ମଧ୍ୟ ସାମିଲ।